ଗୁଣଟା ତ ଧରନ୍ତୁ ଟେକ୍ନିକାଲ ସମସ୍ୟା ଆଜି ଆପଣ ସମସ୍ତ ଦେଖିଲେ କି ଭାଇ ଗୁଣଟା କୁନ ଧରନ୍ତୁ ଆସୁନି ସମସ୍ତ ଦେଖି ଧରିଲେଣି ନା ସବୁଠୁ ପୁରାଣ ପୋଲିସ ଷ୍ଟେସନ ମଧ୍ୟ ରହିଛି 1913 ମସିହାରେ ଏଟା ସ୍ଥାପିତ ହୋଇଥିଲା ସେଟା ଆଗରୁ ପୁରାଣା ବିଲ୍ଡିଂରେ ଚାଲିଥିଲା ଓ ସେ ବିଲ୍ଡିଂର ଯେଉଁ ବର୍ତ୍ତମାନ ଅବସ୍ଥା ଥିଲା ସେଟା ଏତେ ଠିକ୍ ନଥିଲା ସେଥିପାଇଁ ନୂଆ ବିଲ୍ଡିଂ ତିଆରି କରାଗଲା ଆମର ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା ଇଏ ଯେଉଁ ନୂଆ ବିଲ୍ଡିଂଟା ଅଛି ଏଥିରେ ଯେଉଁ ମଡର୍ଣ୍ଣ ସୁବିଧା ପୋଲିସ ପାଇଁ ହେବା କଥା ଭଲ ଭାବରେ ଯେମିତି ପୋଲିସ କାର୍ଯ୍ୟାନୁଷ୍ଠାନ ଠିକ୍ରୁ ହୋଇପାରିବ ସେଥିପାଇଁ ଯେଉଁ ନିର୍ଦ୍ଦେଶ ରହୁଛି କି ସେଠି CCTV ହେବା କଥା ମହିଳା ପୁରୁଷ ପାଇଁ ଅଲଗା ଅଲଗା ସ୍ଥାନ ହେବା କଥା ଯେଉଁ ଭଉଣୀମାନେ ପିଲାମାନେ ଯେଉଁ ଏଠିକି ଆସୁଛନ୍ତି ତାଙ୍କ ରେଷ୍ଟରୁମ୍ କରିବା ପାଇଁ ଗୋଟେ ହେବା କଥା ସେ ଆମର ଯେଉଁ ପୋଲିସ କର୍ମୀ ବନ୍ଧୁ ଯେ ଅଛନ୍ତି ତାଙ୍କ ପାଇଁ ରେଷ୍ଟରୁମ୍ କି କିଛି ବ୍ୟାରେକ୍ ହେବା କଥା ସେ ସମସ୍ତଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି ଆମର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ସେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି କି ଯେଉଁ ପୋଲିସ ଭବନ ଅଛି ତାଙ୍କୁ ଭଲ ଭାବରେ ତିଆରି କରାଯାଉ ଅର୍ ପୋଲିସ ମାନଙ୍କ ପାଇଁ ଯେଉଁ କ୍ୱାର୍ଟର ଅର୍ ବ୍ୟାରେକ୍ ଅଛି ସେଟା ପାଇଁ ବି ସେ ପର୍ଯ୍ୟାପ୍ତ ଆମକୁ ଆଶୀର୍ବାଦ ଦେଇଛନ୍ତି ସେଥିପାଇଁ ଗୁଡ଼ାଏ ସ୍ଥାନରେ ତିଆରି ହୋଇଛି ସେ ଭିତରେ ଭାବିକରି କି ସିଙ୍ଗଲା ଗୋଟିଏ ଇମ୍ପୋର୍ଟାଣ୍ଟ ସ୍ଥାନ ଅଛି ଅର୍ ପୁରାଣା ପୋଲିସ ଷ୍ଟେସନ ଅଛି ସେଥିପାଇଁ ତାକୁ ନିଆଯାଇଥିଲା ଅର୍ ପୋଲିସ ହାଉସିଂ କର୍ପୋରେସନ ଭଲ ଭାବରେ